ନାଇଁ ବିଲ ଭିତରେ ଗୋବର କାହିଁ ପଡୁଛି? ଗୋବର ଇଏ ଆମର ଭେଣ୍ଡି ଲାଗିଥିଲା। ଭେଣ୍ଡି ଆମର ଲାଗିଲା ପରେ ସେଇଠୁ ବିଲରେ ନିହାତି ତ ଗୋବର ଦେବାକୁ ପଡ଼ିବ। ଲଙ୍କା ବି ଲାଗିଛି ଆ ଭିତରେ। ଯଦି ଆମେ ଗୋବର ନ ଦେଉଛେ କି ସାରରେ ବ୍ୟବହାର କରିବା ମାନେ ଫସଲଟା ଖରାପ ହେବ, କମ୍ ଦିନ ଭିତରେ ଖରାପ ହେଇଯିବ। ଏଇରେ ଆମର ଏ ଗୋବରଟା ଦେଲା ମାନେ ଆମର ଯେଉଁଠି 5 କିଲୋ ସାର ଲାଗିବା କଥା ସେଠି କିଲେ ସାର ଲାଗିବ। ମାନେ ଖତର ମାଟିର ଉର୍ବର ଉଠିବ ଆଉ ଗଛ ସୁସ୍ଥ ରହିବ, ବହୁତ ଦିନ ଗଛଟା ତାକତ ପାଇବ। ଆଉ ସାରଟା ମାସେ 1.5 ମାସ ଭିତରେ ତାର କାମ ଖତମ ହେଇଯିବ, ସାର କାପାସିଟିଟା ସରିବ। ସେଥିପାଇଁ ଆମେ ମାଟିରେ ଗୋବରଟା ଦେବାକୁ ବାଧ୍ୟ ହେଉଛି, ଫସଲଟା ଭଲ ହେବ। ଫସଲରେ ସାର ଦେଲେ କ'ଣଟା କ୍ଷତି ହୁଏ? ସାରଟା ଦେଲେ କ୍ଷତି ଯେତିକି ହେବ, ମାଟିଟା ହେଉଛି ଖରାପ ହେଇଯିବ। ସେଥିପାଇଁ ମାଟି ବାରମ୍ବାର ସାର ମାଗିବ। ଗୋବର ଦେଲା ମାନେ ଆମର ମାଟି ଖତ ଦେବା ମାନେ ଖତ ମାଟିଟା ଢିଲା ରଖିବ, ଜିଆ ଅବୋଦନ କରିବେ। ମାଟିଟା ଢିଲା ରହିଲା ମାନେ ଗଛଟା ସୁସ୍ଥ ରହିବ, ଗଛର ପିଲ ଭଲ ମାରିବ, ଗଛ ହାଲକା ରହିବ, ମୂଳ ଖରାପ ହେବନି। ଆଉ ସାରଟା ଦେଲା ମାନେ ଆମର ଖରାପ ହେଇଯିବ। ଆବଶ୍ୟକ ସାର ନିହାତି ତ ଖୋଜୁଛି, ଏବେ ଯେଉଁ ସିଷ୍ଟମ୍ ହେଲାଣି ସାର ଶୁଙ୍ଘେଇବାକୁ ପଡ଼ିବ। ଖତଟା ଆମେ ଆଭେଲେବୁଲ୍ ଦେବାକୁ ବାଧ୍ୟ ହେଉଛୁ। ଖତ ନଦେଲେ ଫସଲ କରିବାକୁ କିଛି ଲାଭ ନାହିଁ। ମାଟିଟା ଖରାପ ହେଇଯିବ, ମୁଖ୍ୟ କଥା ହେଉଛି ସାର ଦେଲେ ଆଉ।